ହଁ ହଁ ସମୁଧି, ଭାରି ପଡିଲୁଣି, ଯାଉଛୁ ଯାଉଛୁ, ଆଉ କିଛି ସମୟରେ ପହଞ୍ଚିବୁ। ଆରେ ଆସେ ଯିବା, ସିଆଡେ ଫୋନ କଲେଣି। ରାମ ରାମ ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବସନ୍ତୁ ବସନ୍ତୁ। ଆଉ ସମୁଦି, ଆସିଲା ବେଳେ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ ସମୁଧି, ଆସିଲା ବେଳେ କିଛି ଅସୁବିଧା ହେଇନି। ଆଚ୍ଛା ଆଚ୍ଛା, ଇଏ ଦେଖିଦିଅନ୍ତୁ, ଇଏ ଆମ ଝିଅ। ଆଚ୍ଛା ଆଚ୍ଛା, ହେଲେ ଝିଅର ନାଁଟା କଣ? ଆମ ଝିଅ ନା ଅର୍ପିତା। ବହୁତ ସୁନ୍ଦର ନାମ ତମ ଝିଅର। ଆଉ ବାପ, ତମ ନାଁଟି କଣ? ମୋ ନାଁ ସୂର୍ଯ୍ୟ। ହେଲେ ଆମ ଝିଅ ଆପଣଙ୍କୁ କେମିତି ଲାଗିଲା ସମୁଦି? ଆପଣଙ୍କ ଝିଅ ଝିଅ ବାବା, ଝିଅ ପୁରା ଏକ ନମ୍ବର, ଝିଅ ପୁରା ମୋର ମନ ପାଇଲା। ଆପଣଙ୍କ ଝିଅ ତ ଏକ ନମ୍ବର, ଆଉ ଆମ ପୁଅ ବି ତମ ଝିଅକୁ ପସନ୍ଦ କରିଛି। ହେଲେ ଆମର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? କି ସର୍ତ୍ତ? ଆମକୁ ଯୌତୁକରେ 20 ଲକ୍ଷ ଟଙ୍କା ଆଉ ଗୋଟେ ଫର୍ଚୁନର ଦରକାର, ତାହେଲେ ଏ ବାହାଘର ହବ। କଣ, 20 ଲକ୍ଷ ଟଙ୍କା ଆହୁରି ଗାଡ଼ି? ଆମର ତ ଏତିକି ଓକାତ ନାହିଁ। ଶୁଣନ୍ତୁ। ବାପା, ତମେ ଯୌତୁକ ପାଇଁ ଚିନ୍ତା କରନି, ତମେ ଖାଲି ପୁଅର ନମ୍ବରଟା ମାଗ, ବାକି ସବୁ ମୋ ଉପରେ ଛାଡ଼ିଦିଅ। ହଉ ଠିକ ଅଛି ଝିଅ, ଆମେ ଆପଣ ସବୁ ସର୍ତ୍ତରେ ରାଜି ଯେ। ସମୁଦି, ଆପଣଙ୍କ ପୁଅର ନମ୍ବରଟା ଟିକେ ଦିଅନ୍ତୁ। ଠିକ ଅଛି ଠିକ ଅଛି ପୁଅ। ହଁ ବାପା, ନିଅ ଏଣ୍ଡାର। ଇଏ ନିଅ ଆମ ପୁଅର ନମ୍ବର। ହେଲେ ସମୁଧି, ତମ ଝିଅର ତ କୁଣ୍ଡଳୀ ମୋ ପାଖରେ ଅଛି, ମୁଁ ଗଲେ ଆମ ପୁରୋହିତଙ୍କ ସହିତ କଥା ହେଇ ଯୋଗ କାଢିବି। ଆଉ ହେଲେ ଯାଉଛୁ। ଠିକ ଅଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଠିକ ଅଛି, ଜୟ ଶ୍ରୀରାମ। ହେଲେ ଆସୁଛି। रुको जरा, सबर A करो। few moments later. 2 days later. ଆରେ ବେବି, ତମେ ମୋତେ ଜଲ୍ଦି ବାହା ହେଇଯାଅ, ମୁଁ ଆଉ ତମ ବିନା ରହିପାରୁନି। ଆରେ ବେବି, ମୁଁ ହେଲେ ତ ତମ ବିନା ରହିପାରୁନି। ମୁଁ ବହୁତ ଜଲ୍ଦି ବାବା ସାଙ୍ଗରେ କଥା ହେଇରି ବରଯାତ୍ରୀ ଧରି ଯାଉଛି ତମ ଘରୁ, ହେଲା? ହଁ ହଁ, ହଉ ଠିକ ଅଛି। One month later. ଆରେ ବେବି, ଏବେ ଆଉ ଆମର ବାହାଘର ହେଇପାରିବନି। କଣ, ବାହାଘର ହେଇପାରିବନି ମାନେ? କଣ ପାଇଁ ବାହାଘର ହବନି ଆମର? କାହିଁକି ନା ତମ ବାପା ମୋ ବାପାଙ୍କୁ ଏତେ ଯେ ଯୌତୁକ ମାଗୁଛନ୍ତି, ମୋ ବାପା ଦେଇପାରିବେନି। ସେଇଥିପାଇଁ ଆଜିଠୁ ଆମେ ଆଉ କଥା ହେଇପାରିବା ନାହିଁ। ରହୁଛି, ବାଏ। ହ୍ୟାଲୋ, ଆରେ ବେବି ଶୁଣ। ବାବା ଶୁଣ, ବାବା। ହଁ ହଁ ବାପା, କଣ ହେଲା କହ। ତମେ ଝିଅରୁ 20 ଲକ୍ଷ ଟଙ୍କା ଗୋଟେ ଫର୍ଚୁନର ମାଗିଛ ପରା? ହଁ ମାଗିଛି, କଣ ହେଲା କହୁନୁ? ବାବା, ମୁଁ ସେ ଝିଅକୁ ହିଁ ବାହା ହେବି। ଯଦି ତମେ ତାଙ୍କ ଟଙ୍କାଟିଏ ଆଣିଲ ତ ମୁଁ ଏ ଘର ଛାଡିକି ପଳେଇବି।